ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ, ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା ହେଉଛି ସକାଳ ବେଳାର ଭିଡ଼ିଓ। ସକାଳ କାମ ଦାମ ସରେଇକି ମୁଁ ଗାଧୁଆ ପାଧୁଆ କରିକି ପଳେଇ ଆସିଛି, ଆଉ ଆସିକି ଏଇଠି କ'ଣ ନା ବସିକି ଚା ପିଉଥିଲେ। ଚା ପିଉ ପିଉ ବାବାଙ୍କର କ'ଣ ମନକୁ ଆସିଲା, ସେ କ'ଣ କଲେ, ଏଇଠିରେ ଯେଉଁ ଗୁଟିରେ ଯେଉଁ ପଇସା ରଖିଥିଲେ ତାକୁ କ'ଣ ନା କାଟିକି ବାହାର କରୁଛନ୍ତି, କାହିଁକିନା ଆଜି ପଇସାର ଆବଶ୍ୟକତା ପଡ଼ିଲା। ଯେହେତୁ ପଇସାର ଆବଶ୍ୟକତା ପଡ଼ିଲା, ସେ ଯାଇକି ଯେଉଁ ସଞ୍ଚିତ ଅର୍ଥ ଯେଉଁ ଥାଏ ଥିଲା ଯେଉଁ ସେଇଟାକୁ ବାହାର କଲେ, ବାହାର କରିକି କାମରେ ଲଗାଯିବ। ଆଉ ଏସବୁ ତ ସଞ୍ଚା ହେଇକି ଥାଏ, ହେଉଛି ଏଇ ଅସୁବିଧା ସମୟର କାମରେ ଆସିବ ବୋଲିକି। ତ ସେଇଥିପାଇଁକି ଆଜି ମାନେ ଆବଶ୍ୟକ ପଡ଼ିଲା ବୋଲିକି ଏଇଟା କ'ଣ ନା କାଟିକି ତା ଭିତରୁ କେତେ ଟଙ୍କା ବାହାରିଲା ସବୁ ମାନେ ଗଣିକି ମିକିଲି ତା ବାବା 2 ଜଣ ଗଣିକି ରଖିଲେ। ବେଶୀ କିଛି ବାହାରିଲାନି, 1200 ନା 1300 ଟଙ୍କା ତା ଭିତରୁ ବାହାରିଲା। ତାକୁ ଏଠି ବାହାର କରିକି ସବୁ ରଖିଦେଲେ। ଗଣା ପଇସା ଗଣିକି ରଖି ସାରିଲା ପରେ ମୁଁ ମିକିଲିକି କହିଥିନି, ଯେଉଁ କଖାରୁ ଯେ ଗୋଟେ ଥିଲା, ମୁଁ ମିକିଲିକି କହିଥିନି ସେଟାକୁ କାଟିଦେ। କାଟି ଦେଇ ସାରିଲା ପରେ ଆଜି ସକାଳେ କ'ଣ ନା କଖାରୁ ଭଜା କରିଦେମି, କଖାରୁ ଭଜା କରିକି ପଖାଳ ଖାଇବା ବୋଲିକି, ନା ରୁଟି ଖାଇବା, ରୁଟିରେ ଭଜା ଖାଇବା ବୋଲିକି। ତ ସେୟା ଭାବିକି ମିକିଲି ତାର କଖାରୁ କାଟି ଦେଇଥିଲା। ମୁଁ କଖାରୁକୁ ବି କାଟି କୁଟିକି ରେଡ଼ି କରି ରଖିଥିନି। ଆଉ ବାବା ସେଇ ସମୟରେ କ'ଣ ନା ଗାଧେଇ ପାଧେଇକି ଆସିଲେ। ଆସିକି କ'ଣ କହିଲେ ନା କହିଲେ, ତ କଖାରୁ କ'ଣ କରୁଛ? ମୁଁ କହିନି କଖାରୁ ଭାଜିମିନି ଆଉ ତାକୁ ରୁଟିର ଖାଇବା। କହିଲେ ନଡ଼ିଆ ସବୁ ରହିଛି, ନଡ଼ିଆ ଖରାପ ହେଇଯାଉଛି, ତ ଆଜି ନଡ଼ିଆ ପରଟା ବନେଇଦିଅ, ଆମେ ସମସ୍ତେ ଖାଇଦେବା, କଖାରୁ ଭଜା ରଖିଦିଅ, ଦ୍ୱିପହରକୁ ରୋଷେଇ କରିବ। ତ ମୁଁ କହିଲି ହଉ ଠିକ୍ ଅଛି। ତ ବାବା ଯାଇକି ସାଙ୍ଗେ ସାଙ୍ଗେ କ'ଣ କରିଥିଲେ ନା ଗୋଟେ ନଡ଼ିଆ ଛଡ଼େଇଥିଲେ। ସତକୁ ସତ ଦେଖିଲା ବେଳକୁ ଗୋଟେ ଫାଷ୍ଟ ଯେ ନଡ଼ିଆଟା ଛଡ଼େଇଥିଲେ, ନଡ଼ିଆ ତ ଭଲ ଥିଲା, ଯେତେବେଳେ ଫଟେଇ ଦେଲେ ନା ତା ଭିତରୁ ଦେଖିଲା ବେଳକୁ ନଡ଼ିଆଟା ଖରାପ ହେଇଯାଇଛି। ପାଣି ଶୁଖିଯାଇଥିଲା, ଭିତରୁ ନଡ଼ିଆଟା ଖରାପ ହେଇଛି। ପୁଣି ଗଲେ ଆଉ ଗୋଟେ ନଡ଼ିଆ ଛଡ଼େଇକି ଧିନିକି ଆସିଲେ। ଆଉ ମୁଁ ଯେଉଁ କାଟି କୁଟିକି ଯେଉଁ ରେଡ଼ି କରିଥିଲି ତାକୁ ତ ସବୁ ରଖିଦେନି। ରଖିଦେଇକି ବାବା ନଡ଼ିଆ ଛଡ଼େଇବା ସମୟରେ ମୁଁ କ'ଣ କରିଥିଲି ନା ଅଟା ଚକଟିକି ରେଡ଼ି କରିଦେଇଥିଲି। ଆଉ ସେ କ'ଣ ନା ଏଠି ନଡ଼ିଆକୁ କୁରିଦେଲେ, ଆଉ ମୁଁ ତାକୁ ସବୁ ପରଟା ବନେଇଦେନି। ଏରକମ କରିକି ଆଜି ସକାଳଟା ସମସ୍ତେ ଆମେ ନଡ଼ିଆ ପରଟା ଖାଇଥିଲେ। ବାବାଙ୍କର ଚିନି ଦେଇଥିଲିନି, ମୁଁ କିନ୍ତୁ ଆମର ନଡ଼ିଆରେ ଟିକେ ଚିନି ପକେଇକି ନଡ଼ିଆ ପରଟା ବନେଇ ଦେଇଥିଲି। ଖାଇବା ପାଇଁ ବହୁତ ଟେଷ୍ଟି। ଜଣେ ଅତି ବେଶୀରେ 2 ଖଣ୍ଡ ଖାଇପାରିବ, 2 ଖଣ୍ଡରୁ ଅଧିକା ଯଦି ଖଣ୍ଡେ ଯଦି ଖାଇଦେଲ ତ ସେଟା ମାନେ ତାକୁ ଅଧିକା ହେଇଛି। ଏତେ ସୁନ୍ଦର ଲାଗେ ଖାଇବା ପାଇଁକି, ଆଉ ବହୁତ ଟେଷ୍ଟି ବି ଲାଗେ। ତ ବହୁତ ଦିନ ପରେ ନଡ଼ିଆ ପରଟା ଆମ ଘରେ ହେଇଛି। ଆଗରୁ ତ ପ୍ରାୟ ସମୟର ଯେତେବେଳେ ନଡ଼ିଆ ମୋତେ ମିଳେ ମୁଁ ପରଟା ବନେଇ ଦିଏ। ଆଉ କ'ଣ ନା ଏଇଠି କିଛି ଦିନ ହେବ ବିଲକୁଲ ବି ନଡ଼ିଆ ପରଟା ବନା ହେଇଥିଲାନି। ତ ଆଜି ବନେଇଥିଲେ, ସମସ୍ତେ ଆମେ ନଡ଼ିଆ ପରଟା ସକାଳେ ସକାଳେ ଖାଇ ଦେଇଥିଲେ। ସକାଳେ ଜଳଖିଆର ନଡ଼ିଆ ପରଟା ଖାଇ ଦେଇଥିଲେ। ଆଉ ଆଜି ମୋ କଥାଟା ଟିକେ ଅଲଗା ପ୍ରକାରର ଶୁଭୁଥିବ, କାହିଁକିନା ଯେଉଁ ଥଣ୍ଡା ଜ୍ୱର ଯେ ହେଇଥିଲା, ଥଣ୍ଡା ଜ୍ୱର ତ ଛାଡ଼ିଗଲାଣି, କିନ୍ତୁ କାଶ ବହୁତ ଜୋରସେ ହେଉଛି, ପ୍ରବଳ କାଶ ହେଉଛି, ଯେଉଁଥିପାଇଁ କି ଭଏସ୍ ଦେଲା ବେଳକୁ ବି ମୋତେ ଅସୁବିଧା ହେଉଛି, କଥା କହିବାରେ ବି ଅସୁବିଧା ହେଉଛି। କଥା କହିଲା ବେଳକୁ ନା ବାରମ୍ବାର କାଶ ହେଉଛି ମୋତେ। ତ କଥାଟା ବି ଟିକେ ମାନେ ଭଏସ୍ଟା ବି ଟିକେ ଶୁଭୁଥିବ ଟିକେ ଅଲଗା ପ୍ରକାର, ଟିକେ ଇଗ୍ନୋର କରିବେ। ଦେହ ପା କଥା ଆଉ ସବୁବେଳେ ତ ସମାନ ଯାଏନି। ଆଜି ସେଦିନ ଦେହ ଭଲ ନାହିଁ ବୋଲିକି ତ କଥା କହିବାକୁ ମୋତେ କଷ୍ଟ ହେଉଛି। ତଥାପି ମୁଁ କ'ଣ ଯେହେତୁ ଭିଡ଼ିଓ ଏଡ଼ିଟିଂ କରିକି ରେଡ଼ି କରିକି ରଖିଦେଇଥିଲି, କେବଳ ଯାହା ଭଏସ୍ ଦେବା ବାକି ଥିଲା, ତ ସେଇଥିପାଇଁ ଭଏସ୍ ଦେଉଛି। ନହେଲେ ଆଜି ଭଏସ୍ ଦେବା ପାଇଁ ବିଲକୁଲ ବି ଇଚ୍ଛା ଥିଲାନି ମୋର, କାହିଁକିନା ଏତେ ମାତ୍ରାରେ କାଶ ହେଉଛି ଯେ ଭଏସ୍ ଦେଲା ବେଳକୁ ମାନେ ପୁରା କାଶ ଉଠୁଛି ବୋଲିକି ତଣ୍ଟି ଫଣ୍ଟି ଫାଟି ଯାଉଛି, ଏତେ ଜୋର କାଶ ହେଉଛି। ତ ତାପରେ ସେଠି ଗଲା ସବୁ ପରଟାରେ ନଡ଼ିଆ ପୁର ଦେଇ ଦେଇଥିନି। ଦେଇ ସାରିକି ତାପରେ ଏଠି ଆସିକି ବନେଇଥିନି, ପରଟା ବନେଇଥିନି। ପ୍ରଥମେ ତ ବାବା ଉଠିକି ଆସିକି ଗୋଟେ 2ଟା ବନେଇଥିଲେ। ତ ମୋର ଯେତିକିବେଳେ ସବୁ ପରଟା ବେଲା ସରିଗଲା, ତ ମୁଁ ବାବାଙ୍କୁ କହିଥିନି ତମେ ଯାଅ, ତମେ ଯାଇକି ଖାଅ, ମୁଁ କ'ଣ ନା ଏପଟରେ ଗୋଟେ ଗୋଟେ ବନେଇକି ଦେଉଥିମି, ଗରମା ଗରମ ପରଟା ସମସ୍ତେ ଖାଇବ। ତ ମିକିଲିକି ବି ବନେଇକି ଦେଇଥିନି, ମିକିଲି ଖାଇକି ସ୍କୁଲ ଯାଇଲା। ତାପରେ ଆମେ ଖାଇବା ପାଇଁକି ବସିଥିଲେ। ଯେତେବେଳେ ଆମେ ଖାଇବା ପାଇଁ ବସିଥିଲେ, ସେଇ ସମୟରେ କ'ଣ ନା ଡାକ୍ତର ଆସିକି ପହଞ୍ଚିଥିଲେ ଗାଈକି ଦେଖିବା ପାଇଁକି। ସେତେବେଳକୁ 10ଟା ବାଜିଯାଇଥିଲା ସମୟ। ତ ଗାଈକି ଦେଖିବା ପାଇଁ ଯେହେତୁ ଆସିଥିଲେ, ଆମେ ସେଠି ଗାଈ ପାଖରେ ବହୁତ ସମୟ ଲାଗିଥିଲା। ମୁଁ ଖାଇ ଦେଇକି ବାସନ କୁସନ ପକେଇ ଦେଇକି ଆମେ ଗୁହାଳକୁ ଆସିଥିଲେ। ଏଠି ଗାଈକି ଦେଖିକି ତା ପାଇଁକି କ'ଣ ନା। ଇଞ୍ଜେକ୍ସନ୍, ସାଲାଇନ୍ ଯାହା ସବୁ ଦରକାର ଥିଲା ତାକୁ ସବୁ ଦିଆହେଇଥିଲା। ଆମକୁ ଏଠି 12ଟା ବାଜିଯାଇଥିଲା। ତାପରେ ସେଠୁ ଆସିଲା ପରେ ମେଡ଼ିସିନ ଦେବା ପାଇଁକି ଡକ୍ଟର ବି କହିଥିଲେ। ଡକ୍ଟର ଗଲା ପରେ କନା ବାବା ଯାଇକି ଗୁଡ଼ ଘିନିକି ଆସିଥିଲେ। ଗୁଡ଼ର ଗୋଳେଇକି କେନ୍ତା କରିନା ମେଡ଼ିସିନ ତାକୁ ଖୁଆଇବା। ସେଇଠୁ ଏଠି କରିନା ସବୁ ମେଡ଼ିସିନକି ଚୁରିକି ଗୁଡ଼ ତା ସବୁ ମିଶାଇକି ଘିନିକି ଆସିଥିଲେ। ଆସିକି ଗାଈକି କରିନା ମେଡ଼ିସିନ ଖୁଆଇକି ଯାଇଥିଲେ। ଏତେ ସବୁ କାମ ସରେଇ ସାରିଲା ବେଳକୁ 12:30 ବାଜିଯାଇଥିଲା ସମୟ। ତ ସକାଳେ ଆଉ ଦ୍ୱିପହରେ ରନ୍ଧାବଢ଼ା କ'ଣ କରିମି? ତ ବାବା କହିଲେ ରନ୍ଧାବଢ଼ା କରିବ। ମୁଁ କହିଲି ହଁ, 12:30 ହେଲାଣି, ମୁଁ ଏବେ ଯାଉଛି ରାନ୍ଧିବା, ନହେଲେ ଆମେ କ'ଣ ଖାଇବା? ତ କହିଲେ ଯଦି ପଖାଳ ଯେତେ ଅଛି ଆଜି ଦ୍ୱିପହରେ ନହେଲେ ଆମେ ପଖାଳ ଖାଇଦେବା। ତ ମୁଁ ଦେଖିଲା ବେଳକୁ ତ ପଖାଳ ଅଳ୍ପ ଗୁଡ଼ିଏ ପଖାଳ ଅଛି, କାହିଁକିନା ଦେହ ଖରାପ ଯୋଗୁଁରୁ ପଖାଳ ମୁଁ କରୁନାହିଁ। ପଖାଳ ତ ମୁଁ ଖାଇବା ଲୋକ ଏକଲା। ସେଠୁ କ'ଣ କଲି ନା, ମୁଁ କହିଲି ହଉ ଠିକ୍ ଅଛି, ଆଉ 12:30 ବେଳେ ଭାତ ରାନ୍ଧିକି ତରକାରୀ ପତ୍ର ରାନ୍ଧିକି ତ ଖାଇ ହେବନି। ମୁଁ ସେଇଠୁ କ'ଣ କରିଥିଲି ନା, ପ୍ରେସର୍ କୁକର୍ର ଭାତ ଗଣ୍ଡେ ବସାଇ ଦେଇଥିଲି। ବସାଇ ଦେଇକି ଭଜା ଗୋଟେ କରିଦେଇଥିଲି, ବାସ୍ ସେତିକି କରିଦେଇଥିଲି। ଲୁଗାପଟା ଯେରକମ ସବୁ ସକାଳେ ଧୁଆ ଧୁଇ ହେଇକି ଥିଲା, ତାକୁ ସବୁ ସେଇ ରକମ ଥିଲା। ବାସନ କୁସନ ସବୁ ସେଇ ରକମ ଥିଲା। କିଛି କାମ ଦାମ ହେଇଥିଲାନି, କାହିଁକିନା ଗାଈ ପାଖରେ ଆମକୁ ବହୁତ ସମୟ ଲାଗିଯାଇଥିଲା। 2 ଘଣ୍ଟା 2.5 ଘଣ୍ଟା ତାରି ପାଖରେ ସମୟ ଲାଗିଯାଇଥିଲା ଯେହେତୁ, ଆଉ ରୋଷେଇବାସ କରିବା ପାଇଁ ସମୟ ବିଲକୁଲ ବି ହେଲା ନାହିଁ। ତ ମୁଁ ପ୍ରେସର୍ କୁକର୍ ଗଣ୍ଡେ ଭାତ ବସାଇଦେନି, ତ ମୋତେ ବି ସୁବିଧା ହେଲା, ମାନେ ମୋତେ ବି ଆଉ ପଖାଳ ଖାଇବା ପାଇଁକି ପଡ଼ିଲାନି। ଆଉ କ'ଣ ନା ଭଜାଟେ କରିଦେଇଥିଲି। ମୁଁ କ'ଣ ନା ଚାଇଁ ପଖାଳ, ଭଜା ଆଉ କାକୁଡ଼ି ସାଲାଡ଼ଟେ କରିଦେଇଥିଲି। ବାସ୍ ଏତିକି କରିକି ଦ୍ୱିପହରେ ଆମେ ଖିଆପିଆ, ଆମର ଖିଆପିଆଟା ହେଇଯାଇଥିଲା ଏଇ ରକମ କରିକି। ଯାହା ହଉ ଯେରକମ ଆଡ଼ଜଷ୍ଟ କରିଦେଲି। ଆଉ ଗାଈର ତ ଯେତେ ପ୍ରକାର ଟ୍ରିଟମେଣ୍ଟ କଲା ପରେ ବି ଗାଈ ଏପର୍ଯ୍ୟନ୍ତ ବି ସୁସ୍ଥ ହେଇନାହିଁ। ସେଇଥିପାଇଁ କି ଘରେ କାହାରି ମନ ଦୁଃଖ ନାହିଁ। ଆମେ ମଣିଷ ହେଇଛନ୍ତି, ହଁ ପାଟି ଖୋଲିକି କହିପାରିବା ଯେ ଆମର ଏଇଆ ହେଉଛି କି ସେଇଆ ହେଉଛି, କିନ୍ତୁ ସେ ତ ପଶୁଜନ୍ତୁ, କିଛି ତ କହିବେନି ନା। ଆଉ ତାଙ୍କୁ ବୁଝିବା ପାଇଁକି ପଡ଼ିବ କ'ଣ ହେଉଛି କ'ଣ ନାହିଁ। ବାବା ଯାଇକି ତାକୁ କନା ଯେରକମ ମଣିଷକୁ ଯାଇକି ପଚାରନ୍ତି ଯେ କ'ଣ ହେଉଛି, କେଇଠି ଏଇଠି ବିନ୍ଧୁଛି କି ଏଇଠି ବଥା କରୁଛି, ବାବା ଯାଇକି ଗାଈକି ପଚାରୁଥିବେ କ'ଣ ହେଇଛି କହୁନୁ, କ'ଣ ପେଟ ଫୁଲେଇଛି, ପେଟ କାଟୁଛି କି, ପେଟ ବଥା କରୁଛି କି, ଏଇରକମ ଯାଇକି ଗାଈକି କେତେ କଥା ପଚାରୁଥିବେ, ତା ଦେହ ହାତ ଆଉଁସି ଦେଉଥିବେ। କିନ୍ତୁ ଯେତେ କଲା ବେଳକୁ, ଯେତେ ଆଦର କରିଲା ବେଳକୁ ବି ତା ଦେହ ବିଲକୁଲ ଭଲ ହେଉନାହିଁ। ମେଡ଼ିସିନ ତ ଅଧଘଣ୍ଟେ ଅନ୍ତର ଥରେ ଲେଖା ମେଡ଼ିସିନ ଦିଆହେଉଛି, ଇଞ୍ଜେକ୍ସନ୍, ସାଲାଇନ୍ ଆଉ ଟନିକ୍, ସେସବୁ ତ କେହି କଥାର ଅବହେଳା କରାହେଉନାହିଁ, କିନ୍ତୁ ତା ଦେହଟା ଭଲ ହେଉନାହିଁ। ଦେଖିବା ଠାକୁରଙ୍କର ଇଚ୍ଛା। ଠାକୁରଙ୍କୁ ଦିନ ରାତି ମୁଁ ପ୍ରାର୍ଥନା କରୁଛି ତ ତା ଗାଈ ଦେହଟା ଭଲ କରିଦିଅନ୍ତୁ। ପଶୁଜନ୍ତୁ ନା, ଆଉ ସେ ତ ଆମକୁ ବି ଭରସା କରିକି ରହିଛନ୍ତି। ତାକୁ ସମସ୍ତେ ଆମେ ବହୁତ ଭଲ ପାଉ, କାହିଁକିନା ବହୁତ ସୁଧାର ହେଉଛି ସେ। ଆମ ଯେଉଁ ଗାଈଟା ଯେଉଁ ବହୁତ ସୁଧାର, କାହାରି ବାଡ଼ିରେ ପଶିକି ଖାଇବନି, କିଛି କରିବନି। ସକାଳେ ଯେମିତି ସେ ବିଲକୁ ଯାଇଥିବ, ପୁଣି ରାତି ସନ୍ଧ୍ୟା ହେଲେ ସେମିତି ବିଲରୁ ହିଁ ସେ ଆସେ। ବିଲକୁଲ ବି ବଦମାସି କରେ ନାହିଁ। ସେଇଥିପାଇଁ କି ସମସ୍ତଙ୍କର, ଖାଲି ଆମ ଘର ନୁହେଁ, ଆମ ଆଖପାଖରେ ସମସ୍ତଙ୍କ ଆମ ଗାଈ ବୋଲିକି ସମସ୍ତେ ତ ଚିହ୍ନିଛନ୍ତି ତାକୁ। ଖିଆପିଆ କାମ ସବୁ ସରିଗଲା। ତ ଦ୍ୱିପହରେ ଆଜି ପଖାଳ ଖାଇଲେ, ଭଜା ଆଉ କ'ଣ ନା କାକୁଡ଼ି ସାଲାଡ଼ କରିକି ଖାଇଲେ। ଗାଈ କାମ ସରୁ ସରୁ ଆଉ ରୋଷେଇ କରିବା ପାଇଁକି ସମୟ ମିଳିଲାନି। 12ଟା ବାଜିଗଲା। ତାପରେ ଗ୍ୟାସ୍ର ଠିକ୍ କରିବା ପାଇଁକି ଲୋକ ଆସିଲେ। ଏଇରକମ କରୁ କରୁ ଟାଇମ୍ ହେଇଗଲା ଯେ ଆଉ ରୋଷେଇ କରିବା ପାଇଁକି ସମୟ ମିଳିଲାନି। ସେଥିପାଇଁକି ପଖାଳ କରିକି ଖାଇଦେଲେ। ପଖାଳ ଥିଲା, ପଖାଳ ଖାଇଦେଲେ। ଭାବୁଥିବେ ମୋତେ ଥଣ୍ଡା ହେଇଛି, ମୁଁ କ'ଣ ପଖାଳ ଖାଇନି ବୋଲିକି। ତ ମୁଁ ପ୍ରେସର୍ କୁକର୍ର ଭାତ ବସାଇ ଦେଇକି ପୁରା ଗରମ ଗରମ ଧୁଆ ପଖାଳ କରିକି ଖାଇଛି। ଆଉ ଖିଆପିଆ କାମ ସରିଗଲା। ସବୁ କାମ ସେଇ ରକମ ରହିଛି, ଯେଉଁ ବାସନ କୁସନ ବି ପଡ଼ିଛି, ବୋତଲର ପାଣି ଆଣି ଯେ ସବୁ କାମ କରେ, ସବୁ କାମ ସେଇ ରକମ ପଡ଼ିଛି। ତ ଖିଆପିଆ ଯେରକମ ସରିଗଲା, ମୁଁ ଟିକେ ସମୟ ରେଷ୍ଟ ନେମି। 2ଟା ବାଜିଗଲା ଆସିକି, ସମୟ ହେଇଗଲା। ଟିକେ ସମୟ ରେଷ୍ଟ ନେମି, ଉଠିକି ବେଳ ଓଳି ଯାଇକି କାମ କରିମି। ଦେହ ଆଜି ଭଲ ଲାଗୁଛି, ଖାଲି ତଣ୍ଟିଟା କେରଙ୍ଗ କେରଙ୍ଗ ହେଉଛି, ହାଲକା ଟିକେ ଟିକେ କାଶ ହେଉଛି। ନହେଲେ ମେଡ଼ିସିନ ଖାଇବା ଯୋଗୁଁ ଦେହ ଆଜି ପୁରା ସୁସ୍ଥ, କିଛି ଅସୁବିଧା ନାହିଁ। 2 ଦିନ ହେଲା ଯେଉଁ ରହୁଥିଲା, ଯେଉଁ ଜ୍ୱର ଯେ ଦେହରୁ ରହୁଥିଲା, ଆଜି ଜ୍ୱର ନାହିଁ। ସେଇଥିପାଇଁକି ଆଜି ଫୁର୍ତ୍ତି ଲାଗୁଛି। ତ ଟିକେ ସମୟ ରେଷ୍ଟ ନେମି। ଗରମ ବହୁତ ଜୋରସେ ହେଉଛି, ବହୁତ ଜୋରସେ ଗୁଳୁଗୁଳି ହେଉଛି। ଆଉ ବର୍ଷା ଉଠିଲାଣି, ବର୍ଷା ହେବ କ'ଣ କରିବ ଠିକ୍ ନାହିଁ। ଲୁଗାପଟା ତ ସବୁ ଶୁଖେଇ ଦେଇ ଆସିଛି, ଦେଖିବା। ଶୁଖି ନାହିଁ, ଦେଖୁଥିନି ଶୁଖି ନାହିଁ, କାହିଁକିନା ଲେଟ୍ ହେଇଗଲା ଶୁଖେଇବା ନା। ଆଉ ଶୁଖିନି, ତାକୁ ତୋଳିକି ଆଣିବି। ଯଦି ବର୍ଷା ହେବ କ'ଣ କରିବ? 2 ଦିନ ହେଲା ତ ଲଗାତାର ବର୍ଷା ହେଉଛି। ବେଳୁଳି ହେଇଗଲା ବେଳକୁ 3ଟା 3:30 ହେଲା ବେଳକୁ ବର୍ଷା ହେଉଛି। ଆଜି ତାର କ'ଣ କରିବ? ତଥାପି ମାନେ ଶୋଇବିନି, ଟିକେ ସମୟ ରେଷ୍ଟ ନେଇକି ଉଠିକି ସବୁ କାମ ପଡ଼ିଛି, ସବୁଆଡ଼େ ସବୁ କାମ ପଡ଼ିଛି, ସେସବୁ କାମ କରିମି। ଚାଲନ୍ତୁ ଦେଖା ହେବା। ତାପରେ ଗଲେ ଏଟା ବେଳଓଳି ସମୟ ହେଇଯାଇଥିଲା, ବର୍ଷା ଅଲରେଡ଼ି ମାନେ ପୁରା ଅନ୍ଧାର କରିକି ଆସିଥିଲା, ସତେକି କେ ମୁହୂର୍ତ୍ତର ବର୍ଷା ଢାଳି ଦେଇଯିବ। ତ ସେଇଥିପାଇଁ କି ଏପଟରେ ମୁଁ ଲାଇଟ୍ ଦେଇକି ବାସନ କୁସନ ସବୁ ଧୁଆ ଧୁଇ କରୁଥିଲି। କହୁଥିଲି ନା, ସକାଳେ ମୁଁ କିଛି କାମ ବି କରିଥିଲିନି, ନା ପାଣି ଭରିଥିନି, ନା ବାସନ କୁସନ ଧୋଇଥିନି, ନା କିଛି କରିଥିନି। କେବଳ ଯାହା ଲୁଗା ନେଇକି ଯାହା ଶୁଖେଇ ଦେଇଥିନି। ଗାଈ କାମରେ ସେଇ ରକମ ନାଗିକି ରହିଥିଲେ। ତ ବେଳଓଳି ସବୁ ବୋତଲର ପାଣି ଭରିଥିନି ଆଉ ବାସନ କୁସନ ଯାହା ଥିଲା ତାକୁ ସବୁ ଧୁଆ ଧୁଇ କରିଥିନି। କରିକି ଏତିକି ତ ସବୁ କାମ ସରି ସାରିଲା ବେଳକୁ ଦେଖିଲା ବେଳକୁ ହେଇଯାଇଥିଲା, ମାନେ ଆସିଯାଇଥିଲା ବର୍ଷା ପୁରା ଅନ୍ଧାର କରିକି। ଲୁଗା ବି ଭେଦେଇଥିନି, ଲୁଗା ସଫା କରିଥିନି। ତ ଏଇ ରକମ କରିଥିନି। ଆଉ ବର୍ଷା ପୁରା ଛାଡ଼ିଥିଲା, ମାନେ ହେଇଥିଲା ପାଖାପାଖି ରାତି 8ଟା ପର୍ଯ୍ୟନ୍ତ କି 8ଟା 8:30 ପର୍ଯ୍ୟନ୍ତ ବର୍ଷା ସେରକମ ଝିପିରି ଝିପିରି ହେଇଥିଲା। ଆଉ ମୁଁ ଯେ ଗାଈ କଥା କହୁଥିନି, ଆଉ ଆମ ଆଖପାଖରେ ସମସ୍ତେ ଯିଏ ବି ଶୁଣୁଛନ୍ତି ଗାଈର ଦେହ ଖରାପ କଥା, ସମସ୍ତେ ମନ ଦୁଃଖ କରୁଛନ୍ତି। କାହିଁକିନା ସେ ଗାଈକି ଆମ ଗାଈ ବୋଲି ସମସ୍ତେ ଜାଣିଛନ୍ତି। ସେ ଜାଣିଛନ୍ତି ଯେ ସେ କେତେ ସୁଧାର ଆଉ କାହାରି ବାଡ଼ି ଘରେ ପଶେ ନାହିଁ, କିଛି କାହାରିକି ହଇରାଣ କରେ ନାହିଁ। ସେଇଥିପାଇଁ ସମସ୍ତଙ୍କ ମନ ଦୁଃଖ ହେଉଛି। ଆଉ କ'ଣ କରିବା, ଦେଖିବା। ଆଜି ବି ଡକ୍ଟର ଆସିଥିଲେ, ଗଲାକାଲି ତ ଡକ୍ଟର ଆସିଥିଲେ, ଆଉ ଆଜି ଯେ ମୁଁ ଭଏସ୍ ଦେଉଛି ଆଜି ବି ଆସିଥିଲେ। ଆଜି ବି ତାକୁ ଦେଖିକି ମେଡ଼ିସିନ ଇଞ୍ଜେକ୍ସନ୍ ସବୁ ଦେଇକି ଯାଇଛନ୍ତି। ଦେଖିବା କାଲିକି କ'ଣ ହେଉଛି। ତାପରେ ଯେଉଁ ବାସନ ଧୋଉଥିନି, ଯେଉଁ ଆଉ ବାସନ ଧୁଆ ସରିଛି, ଦେଖିଲା ବେଳକୁ ବହୁତ ଜୋରସେ ବର୍ଷା ହେଲା। ଏରକମ ବର୍ଷା ହେଲା, ମୁଁ ଧାଇଁକି ଆସିନି। ଆସିକି ଏପଟରେ କନା ଯେଉଁ ଚୁଲି ପାଖରେ ପାଣି ଛାଟିକି ଓଦା କରିଦେଉଛି ବୋଲିକି ଏଇଠି କପଡ଼ା ବାନ୍ଧିଦେମି, ଲୁଗାଟା ଟାଙ୍ଗିଦେମି ନା ପାଣି ଆଉ ଭିତରକୁ ଛାଟିବନି। ତ ମୁଁ ବାସନ ଧୋଇକି ଆସିଲା ବେଳକୁ ତା ଭିତରକୁ ପାଣି ଛାଟି ସାରିଲାଣି। ତ ତାକୁ ବନ୍ଧାବନ୍ଧି କରିଦେମି। କରିଦେଇ ସାରିକି ଯାଇକି କେବଳ ଲୁଗା ଥିଲା ସଫା କରିବା ପାଇଁକି, ବେଶୀ ଲୁଗା ନୁହେଁ, ଗ୍ୟାଲନ୍ର 2ଟା ସାର୍ଟ ରଖିଦେଇଥିଲା, ସେଇ 2ଟା ସାର୍ଟ ସଫା କରିମି। ସଫା କରିକି ଲୁଗାପଟା ଧୋଇମି। ବାସ୍, ଆଜି ଦିନଟି ଏମିତି କଟିଥିଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଆପଣ ଯେତେ ଜଣ ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ବି ଏ ଭିଡ଼ିଓକୁ ଦେଖିବେ, ସମସ୍ତଙ୍କୁ କହୁଛି ଗାଈ ପାଇଁକି ଟିକେ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ଭଲ ହେଇଯାଉ। ଖାଲି ଏତିକି, ତା ଛଡ଼ା ଆଉ କିଛି ନୁହେଁ। ସେ ଭଲ ହେଇଯାଉ, ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିଦିଅନ୍ତୁ। ତ ଏଇରକମ ବର୍ଷା ପୁରା ଢାଳିଥିଲା, ବହୁତ ଜୋରସେ ବର୍ଷା ହେଇଥିଲା। ତା ମାନେ ନୁହେଁ ଯେ ଖାଲି ଝିପି ଝିପି ହେଇକି ଛାଡ଼ି ଯାଇଥିଲା, ବହୁତ ଜୋରସେ ବର୍ଷା ହେଇଥିଲା। ତ ତାପରେ ଆସିକି ମୁଁ ମୋ କାମରେ ନାଗିଯାଇଥିଲି। ତ ଗଲା ଭିଡ଼ିଓରେ ବିଜୟଲକ୍ଷ୍ମୀ ଅପା, ବିଜୟଲକ୍ଷ୍ମୀ ଦିଦି, ସ୍ନେହଲତା ଦିଦି, ଡଲି ଦିଦି ବହୁତ ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ନୂଆ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆପଣଙ୍କ ଆଡ଼େ ଏମିତି ବର୍ଷା ହେଇଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।